জনে বিজেডি নেতা ভি কার্তিক পাশে সরকারি পদবী নত্বে ফাইভ টি পদবী হটার পরে কো ক্যাপাশিটি কলেকটর যাজপুর কলেকটর কটক এস পি ডি সিপি অ্যান্ড সিনিয়র অফিসর মানে উপস্থিত রই মেডিকাল বস্র আক্সিডেট হয়ে মেডিকা কলেজে তাঁক দেখ এই নির্বাচন সময়ের কলেকটর এস মানে গোটে ବିଜେଡ଼ିର ଗୋଟିଏ ତଳସ୍ତରର କର୍ମକର୍ତ୍ତା ଯାହାର ପୋଜିସନ୍ ନାହିଁ ସେଭଳି କର୍ମକର୍ତ୍ତାଙ୍କ ପାଖରେ ଛିଡ଼ା ହେବାର କ'ଣ ନମୁନା ଦେଖାଯାଉଛି ମୁଁ ଯେଉଁ କଥା କହୁଛି ମିଛ କହୁଛି କି ସବୁ ମୁଖ୍ୟ ମାନେ ଆମର ମୁଖ୍ୟ ନିର୍ବାଚନ କମିଶନକୁ ଅବଗତ କରାଯାଇଛି ଆଉ ଓଡ଼ିଶାର ନିର୍ବାଚନ କମିଶନ ଅବଗତ କରାଯାଉଛି ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି ଯେ ଏଭଳି ବ୍ୟବସ୍ଥାରେ ଆପଣ ନିରପେକ୍ଷ ନିର୍ବାଚନ କରିପାରିବେ ତ ଆଜି ପ୍ରଭୁଙ୍କର ପବିତ୍ର ଜନ୍ମଦିନ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ରାବଣଙ୍କର ଦୌରାତ୍ମ୍ୟରେ ସାରା ବ୍ରହ୍ମାଣ୍ଡ ବିତସ୍ପ ଥିଲା ସେତେବେଳେ ପ୍ରଭୁ ନିଷ୍ପତ୍ତି ନେଲେ ମୁଁ ମାନବତାରେ ଜନ୍ମ ନେଇ ଏ ବ୍ରହ୍ମାଣ୍ଡକୁ ରକ୍ଷା କରିବାର ଦାୟିତ୍ୱ ଅଛି ଯେହେତୁ ସେ ସଞ୍ଚାଳକ ଦାୟିତ୍ୱ ବ୍ରହ୍ମାଣ୍ଡର ସମ୍ଭାଳୁଛନ୍ତି ତେଣୁ ତାଙ୍କର କର୍ତ୍ତବ୍ୟ ନିଭାଇବା ପାଇଁ ସେ ଅଯୋଧ୍ୟାରେ ଜନ୍ମ ନେଇଥିଲେ ଆଜିର ପରା ପବିତ୍ର ଦିନରେ ରାମ ନବମୀରେ ଜନ୍ମ ନେଇଥିଲେ ପ୍ରଭୁଙ୍କର ବାଲ୍ୟଲୀଳା ଠୁ ଆରମ୍ଭ କରି ସୀତାକୁ ସୀତା ମା'ଙ୍କୁ ରାବଣ ପାଖରୁ ପୁଣି ଫେରାଇବା ଆଉ ଅଯୋଧ୍ୟାରେ ରାମ ରାଜ୍ୟ ପ୍ରତିଷ୍ଠା କରିବା ସାରା ବ୍ରହ୍ମାଣ୍ଡରେ ରାମଙ୍କର ନାଁ ଚାରିଆଡ଼େ ପ୍ରଚାର ପ୍ରସାର ହେବା ମର୍ଯ୍ୟାଦା ପୁରୁଷୋତ୍ତମ ଧର୍ମ ଅବତାର ଆଉ ଯେତେ ନାଁ ଅଛି ଏ ଯେଉଁ ବ୍ରହ୍ମାଣ୍ଡରେ ଯେତେ ନାଁ ଅଠୁ କ୍ଷ ପର୍ଯ୍ୟନ୍ତ ଅଛି আর যেতে লেটর আছে যে ইয়ে সবু শ্রেষ্ঠ না হল রামনাম রাম নামরে হি শক্তি রাম নামরে হি ত্রাহী অ রাম নামরে হি মুক্তি রাম নামরে হি ভক্তি অো তা আধার করে আজ প্রভুকর জন্মতিথি গোপালপুর অঞ্চলের আমার প্রভুকর ভক্ত মানে সমস্ত একত্রিত হয়ে প্রভুকর সেই বার্তা কু রামাজ্য গঠনপ ଓଡ଼ିଶା ପ୍ରଦେଶରେ ଯେଉଁ କୁଶାସନ ଦୁଃଶାସନ ଦୁଃଶାସନ କୁଶାସନ ତଥା ପ୍ରଶାସନର ଉତ୍ପାଦ ଅହଙ୍କାର ଗର୍ବ ଆଉ ଲୋଭ ମୋହ ମାଶ୍ଚର୍ଯ୍ୟ ଭିତରେ ବୁଡ଼ି ରହିଥିବା ରାଜ୍ୟ ସରକାରଙ୍କୁ ହଟାଇବା ପାଇଁ ଆଜି ଓଡ଼ିଶା ଲୋକ ଏହି ଯେଉଁ ଜନ୍ମତିଥିରେ ଏକତ୍ରିତ ହୋଇଛନ୍ତି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ମୁଁ ଅନୁରୋଧ କରୁଛି ରାଜ୍ୟ ସାରା ଏଭଳି ସମାଗମ ରାମଙ୍କ ନାଁରେ ହେଉ ପ୍ରଭୁଙ୍କର ଆଦର୍ଶରେ ସାରା ରାଜ୍ୟରେ ଏକ ରାମ ରାଜ୍ୟ ହେଉ ଯେହେତୁ ଏଇଟା କଳିଯୁଗର ଧର୍ମକ୍ଷେତ୍ର ଆଉ କଳିଯୁଗର ମୁକ୍ତିର କ୍ଷେତ୍ର ଜଗନ୍ନାଥ ଏଇଠି ଅଛନ୍ତି ପ୍ରଭୁଙ୍କର ପରବର୍ତ୍ତୀ ଜନ୍ମ କୃଷ୍ଣଙ୍କର କୃଷ୍ଣଙ୍କର ପରେ ପୁଣି ସେ ଜଗନ୍ନାଥ ରୂପରେ ଏଇଠି ପୂଜା ପାଉଛନ୍ତି ସୋ ଏଭଳି ଏକ ପବିତ୍ର ଲେଣ୍ଡରେ ଯେଉଁ ଜାଗାରେ ମାଟିରେ ଏଭଳି ଅନାଚାର ଦୁରାଚାର ବେଭିଚାର ସରକାରକୁ ହଟେଇବା ଆମ ସମସ୍ତଙ୍କର ଗୋଟିଏ କର୍ତ୍ତବ୍ୟ ଦାୟିତ୍ୱ ଆଉ ସଂକଳ୍ପ ଆଜି ସମସ୍ତେ ଶପଥ ନେଉଛୁ ଯେ ଏ ସରକାର ଶୀଘ୍ର ଏ ନିର୍ବାଚନରେ ହଟୁ ପ୍ରଭୁଙ୍କର ଶକ୍ତି ଆଶୀର୍ବାଦ ଆଉ ମିଳୁ ଯଦ୍ଵାରା କି ଏ ଆମେ ସମସ୍ତେ ମିଳିମିଶି ଏ ସରକାରକୁ ହଟେଇବା ନୂଆ ଶାସନ ବ୍ୟବସ୍ଥା ଆଣିବା ପଦ୍ମପୁଲ ଫୁଟେଇବା କମଳା ଆସିବେ ଓଡ଼ିଶାରେ ସୁଶାସନ ହେବ ସେ ତ ବଡ଼ ଆଶ୍ଚର୍ଯ୍ୟ ପ୍ରଶ୍ନ ହେ ମୁଁ ଖାଲିରେ କହୁନି ଯେ ନିରପେକ୍ଷ ନିର୍ବାଚନ ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କାମଚଳା ସରକାର ହେଲେ ମଧ୍ୟ ପ୍ରଶାସନ ଅଧିକାରୀମାନେ ଜିଲ୍ଲାରେ ମିଷ୍ଟର ଭିକେ ପାଣ୍ଡିଆନ୍ ଦ୍ୱାରା ସେତେବେଳେ ଏପଏଣ୍ଟମେଣ୍ଟ ହୋଇଛନ୍ତି ମୁଖ୍ୟମନ୍ତ୍ରୀ କି ମୁଖ୍ୟମନ୍ତ୍ରୀଙ୍କୁ ନାମକୁ ଅଛନ୍ତି କାର୍ଯ୍ୟକାରୀ ମୁଖ୍ୟମନ୍ତ୍ରୀ ଅଦୃଶ୍ୟରେ ଡିଫ୍ୟାକ୍ଟୋ ଡି ଫ୍ୟାକ୍ଟୋ ଚିଫ୍ ମିନିଷ୍ଟର ହିସାବରେ କାର୍ତ୍ତିକ ପାଣ୍ଡ୍ୟା କାମ କରୁଛନ୍ତି କିଛି ସମୟ ହେଲା ସିଏ ଫାଇଭ୍ ଟି କନସେପ୍ଟ ଡେଭଲପ୍ କରିଥିଲେ ଦୁଇ ହଜାର ଉଣେଇଶରେ ଯେଉଁଟାକି ଅଯୌତିକ ଅନ୍ୟାୟ ସଙ୍ଗତ ନୁହଁ ଆଇନ ସଙ୍ଗତ ନୁହଁ ପ୍ରଶାସନିକ ଅନୁମତି ନୁହଁ କି ଶାସନକର୍ତ୍ତାଙ୍କର ଅନୁମତି ନଥାଇକି ଭାରତ ସରକାର ଅନୁମୋଦନ ନଥିବା ସତ୍ତ୍ୱେ ସେଭଳି ପଦକୁ ପାଞ୍ଚ ବର୍ଷ ଧରି ଚଲେଇଲେ ତାଇଁରେ ଯେଉଁମାନେ ଯିଏର ସେକ୍ରେଟେରୀ ଯିଏ ଫାଇଲ୍କୁ ମୁଭ୍ କରିଛନ୍ତି ଚିଫ୍ ସେକ୍ରେଟେରୀ ଦୁଇଦିନ ଯିଏ ବି ଚିଫ୍ ସେକ୍ରେଟେରୀମାନେ ଏ କାର୍ଯ୍ୟକୁ ଆଗକୁ ବଢ଼େଇଛନ୍ତି ଆଉ ସର୍ବୋପରି ମୁଖ୍ୟମନ୍ତ୍ରୀଙ୍କ ଅଫିସର ପ୍ରିନ୍ସିପାଲ ସେକ୍ରେଟେରୀ ହୁଅନ୍ତୁ ଆର୍ ନିଜେ ମୁଖ୍ୟମନ୍ତ୍ରୀ ତାହିଁରେ ଆପ୍ରୁଭ୍ କରିବା ଏଇଟା କ'ଣ ଫ୍ରଡ଼୍ ଆପଏଣ୍ଟମେଣ୍ଟ ନୁହଁ କି ଏ କଥାଟା ଫ୍ରଡ଼୍ ଏପଏଣ୍ଟମେଣ୍ଟ ନୁହଁ କି ଯେତେବେଳେ ନିର୍ବାଚନ କମିଶନ୍ ଏଇ ଯେଉଁ ଫାଇଭ୍ ଟି କନସେପ୍ଟକୁ ରଦ୍ଦ କରାଇଲେ ଆଉ ଫାଇଭ୍ ଟି ୱେବ୍ସାଇଟ୍ ପୁରା ରାଜ୍ୟର ବିଭିନ୍ନ ଇଏରୁ ହଟିଗଲା ତାର ଅର୍ଥ କ'ଣ ଯେ ଅନୁମୋଦ ନଥିଲା ଯେତେବେଳେ ଆଇନସଙ୍ଗତ ନଥିଲା ମୁଖ୍ୟମନ୍ତ୍ରୀ ରାଜ୍ୟର ବା ମୁଖ୍ୟମନ୍ତ୍ରୀ ହେବା ସହିତ ସରକାରଙ୍କର ହେଡ଼୍ ହେବା ସହିତ ଯିଏ ଚିଫ୍ ସେକ୍ରେଟେରୀ ଯିଏ ତାଙ୍କୁ ଏଡ଼ଭାଇଜ୍ କରିବ ଆଇନସଙ୍ଗତ ବ୍ୟବସ୍ଥା ଭିତରେ ଯିଏ ସେକ୍ରେଟେରୀ ଯିଏ ଫାଇଲ୍ ମୁଭ୍ କରିବ ପ୍ରିନ୍ସିପାଲ୍ ସେକ୍ରେଟେରୀ ସିଏମ୍ କର ତାଙ୍କୁ ଆଡ଼ଭାଇଜ୍ କରିବ ଯେ ରାଇଟ୍ କି ରଙ୍ଗ୍ ସେ ସମସ୍ତେ କ'ଣ ଦାୟୀ ନୁହନ୍ତି ମୁଁ ସେଥିପାଇଁ କହୁଛି ଯେ ନିର୍ବାଚନ ଆଙ୍କର ବ୍ୟବସ୍ଥା ଭିତରେ ନିରପେକ୍ଷ ହେବା ବହୁତ କଷ୍ଟ ମୁଁ ଅନୁରୋଧ କରୁଛି ନିର୍ବାଚନ କମିଶନ୍ ବହୁତ ପଦକ୍ଷେପ ଓଡ଼ିଶାରେ ବି ନେଇଛନ୍ତି ଆଗାମୀ ଦିନରେ ସିଏମ୍ଙ୍କ ଅଫିସରେ କାର୍ଯ୍ୟରତ ଅଧିକାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ ଫାଇଭ୍ ଟି କନସେପ୍ଟରେ ଯେଉଁମାନେ ଅନୁମୋଦନ କରିଥିଲେ ସେ ପୋଷ୍ଟକୁ ଯେଉଁଟା ସାଙ୍ଗସନ୍ ନଥିବା ସତ୍ତ୍ୱେ ତାହିଁରେ ଇନଭଲଭ ଅଫିସରମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ଭବିଷ୍ୟତରେ ଗଣତନ୍ତ୍ରକୁ ଯେଉଁ ଦୁର୍ବଳ କରିବା ପାଇଁ ଯେଉଁ ଯୋଜନା ହୋଇଥିଲା

आरस्ट होईक भेटे रहिवा उचित जेहेतु गे फ्रड अपॉइंटमेंट फ्रड अपॉंटमेंट मुख्यमंत्री दप्तर हव हो आऊ से आरस्ट होवेन केमिती हव जी आम्ही हो भूल कले पैसा नाही आम्ही आर्ट होऊ भल अशी ठीक आहे पैसा नाहीलो आरपले आरस्ट कले भ हो सार आम कले सो हो ऐ की सर ना आम कलेूर हो लिगाल अपॉइंटमेंट जेव्हा निर्वाचन कमिशन काटूची आता आरेस्ट काही हवे सर आम सार आज आरेस्ट काही होईल कसं सारेबल सर সাৰ হলে দুদিন লা না নাই নাই চ' ছাৰ হ'লে বিদিন লৈ আপোনাৰ আৰেষ্ট হ'ব যোগ্য ছাৰ আপোনাৰ যদি ভলম টেলি যিব ভুল কৰিলে ছাৰ নেক্সট কমেণ্ট আইলে সেই ইনকুৱাৰী কলে বৰ হৈৰাণ হ'ব আগতে কথা মুখ্যমন্ত্ৰী অফিচৰে য' অধিকাৰী মানে টেলিফোন কৰি বিভিন্ন প্ৰত্যে মানুহ বিজনেছমেন মানুহ एन्ड पलिटिकल लोक डराउँछ धम्काउँदै तार इनक्वारि निर्वाचन कमिशन शीघ्र पदक्षेप नियु निरपेक्ष निर्वाचन तथा पनि त मुख्यमन्त्रीको निर्देशे यहाँ हौ चाहिँ बोली मुख्यमंत्री मुख्यमन्त्री रे जो चाकरी मुख्यमंत्री मुख्यमन्त्रीको अनुमोदन रे बिना मुख्यमंत्री गरमन्त्री एप्रुभल अप्न्टमेन्ट हे नै सफिसे निर्वाचन समय के पक्षपातीता

ତାଙ୍କର ଯଦି ନିର୍ବାଚନ ପ୍ରକ୍ରିୟାରେ ଏସବୁ ପ୍ରମାଣ ହୁଏ ତାଙ୍କର ପ୍ରାର୍ଥୀପତ୍ର ନାକଚ ହେବାର ସମସ୍ୟା କେଉଁଠି ରହିଛି ମୁଖ୍ୟମନ୍ତ୍ରୀ ବି ଅବଗତ ହୁଅନ୍ତୁ ଆଉ ତାଙ୍କ ଅଧିକାରମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ମୁଖ୍ୟମନ୍ତ୍ରୀ ଅଫିସରେ ନ କରନ୍ତୁ ସେମାନେ ଚାକିରି ଛାଡ଼ିବା ଇନଫ୍ଲୁଏନ୍ସ କରନ୍ତୁ ନା ମୁଁ ତ କହୁଛି ଚାକିରି ଛାଡ଼ି ଦିଅନ୍ତୁ ପବ୍ଲିକ ଫିଲ୍ଡ ଆସନ୍ତୁ ପ୍ରଚାର କରନ୍ତୁ ଯାହାକୁ ଯିଏ ପ୍ରଚାର କଲା ଭୋଟ୍ ଦେଲେ ଦେଲା ସେ ଅଫିସରେ ବି ସେ ଡରା ଡରି କରନ୍ତୁନି ଡରା ଡରି ଲେଖା ଛିଡ଼ିଯିବ ସାର୍ ଲେଖ ଡରାଇଲେ କିଛି ଡରିବନି ସାର୍ ସେ ସମୟ ପଳେଇଲା ডর ডর দুটো পড়ে স্যার এবার নির্ভয় মাড শ্রীরাম মাড় এবে যা হব নিরভয় চাইলে হনুমান মাড়ে গতকাল সমীর মাহতি নির্বাচন কমিশন পাখে দাবি জনাই জন বিজেডি নেতা বি কার্তিক পাশে সরকারি পদবী নত্বে ফাইভ টি পদবী হটার পরে কো ক্যাপাশিটি কলেকটর যাজপুর কলেকটর কটক এস পি ডি সিপি অ্যান্ড সিনিয়র অফিস উপস্থিত রই মেডিকাল বস্র আক্সিডেট হয়েছে এস সিবি মেডিকা কলেজে তাঁক দেখ এই নির্বাচন সময় কলেকটর এসপি মানে গোটে বিজেডি গোটে তলস্তর কর্মকর্তা যার পজিসান না সেভাবে কর্মকর্তা পাখে ছেড়া হবার কোণ নমুনা দেখা যাচ্ছি মু কথা কেছি মিশ কে কি সে মুখ্য মানে আমার মুখ্য নির্বাচন কমিশন কু অবগত করাছি আশার নির্বাচন কমিশন অবগত করা ওড়িশা বা অনুরোধ করুচি যে এভাবে ব্যবস্থা আপনার নিরপেক্ষ নির্বাচন করপারে তো যদি করিপারে না যে ইনভলভ আছেন মেসেজ দিও ক্লিয়ার যে এমানে পার্সিয়ালিটি করু ব্যবস্থা ভিতরে গোটে অধিকারীকে জন তা હટે મને સેક્યુરીટી હટે પી ભીરે મારી દે કાઉસ આરટી પીડો કાંઈ મારી દેલ ભે આ કહો ભુવન કમિશનર પોલીસ કહ્યું સીપી કહું જે અમે સેક્યુરીટી વ્યવસ્થા કાર્તિક બાબુ કરીનુ આ ચૌત્રીસ જણ કે સિનિયર અફિસર કનસ્ટેબલ સૌ એટલે કોણ ચાલી છે રાજ્ય ગ રાજ્ય મને રાજ્ય કોઈ શાસન અચ્છી ના પ્રશાસન ના ગણતંત્ર ચાલી જ অগণতা পদ্ধতিতে কমিশনার মানে সিনিয়র অফিসার মানে কাম করি রাজ্যের লোক ভরসা রয়েছে গণতন্ত্রে মুরোধ করছি ব্যবস্থা সুধারতু ব্যবস্থার ভিতরে বিশ্বাস করতু গণতন্ত্র রক্ষা করত যদি আপনার আপ ভিডিওটি ভাল লাগিলা তেবে আমার চ্যানেল লাইক সেয়ার ও সবসক্রাইব করা জমা ভুল